କାଲି ରାଜ୍ୟରେ ଲୋକାର୍ପଣ ହେବାକୁ ଯାଉଛି ଗାନ୍ଧିଜୀଙ୍କ ସର୍ବବୃହତ ବ୍ରୋଞ୍ଜ ପ୍ରତିମୂର୍ତ୍ତି। ମହାତ୍ମା ଗାନ୍ଧିଙ୍କ କଟକ ଗସ୍ତ ସମୟରେ କାଠଯୋଡ଼ି ନଦୀ ପଠାରେ କରିଥିବା ବୈଠକର ପ୍ରତିଛବିକୁ ବ୍ରୋଞ୍ଜର ପ୍ରତିମୂର୍ତ୍ତିରେ ସ୍ଥାପିତ କରାଯାଇଛି। ଆଉ ଏହି ପ୍ରତିମୂର୍ତ୍ତିକୁ କାଲି ଅର୍ଥାତ୍ ଉତ୍କଳ ଦିବସରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। କଟକ ଜିଲ୍ଲାପାଳ ଡିସିପି ବେଲ୍ ଭ୍ୟୁରେ ପ୍ରସ୍ତୁତି କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ଏହାସହ କ୍ୟାଣ୍ଟନମେଣ୍ଟ ରୋଡ୍ଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିକୁ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 1921 ମାର୍ଚ୍ଚ 23 କଟକର କାଠଯୋଡ଼ି ନଦୀପଠାରେ ଆୟୋଜନ ହୋଇଥିବା ସଭାରେ ଯୋଗ ଦେଇଥିଲେ ଗାନ୍ଧିଜୀ। ସେହି ସମୟର ଏକ ଦୃଶ୍ୟ ପଟକୁ ନେଇ ତିଆରି ହୋଇଥିବା ଏହି ବିରାଟ ପ୍ରତିମୂର୍ତ୍ତି ନିଶ୍ଚିତ ରୂପେ କଟକକୁ ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅନୁସାରେ ସକାଳ ପ୍ରାୟ 10:30 ଭିତରେ ସେ ଏଠି ଆସି ଉପସ୍ଥିତ ହେବେ ଏବଂ ଏଠି ଆମର ଏଇ ଯେଉଁ ସ୍ଥାପତ୍ୟ କରାଯାଇଛି ତାକୁ ସେ ଲୋକାର୍ପଣ କରିବେ। ଏ ସ୍ଥାନରେ ଯୋଜନା ମଧ୍ୟ ରହିଛି ଯେ ଗାନ୍ଧିଜୀଙ୍କର ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ରହିବ, ଯେଉଁଟା ଲୋକମାନଙ୍କୁ ଆମର ସାଧାରଣ ଲୋକମାନଙ୍କୁ ଏବଂ ଆମର ମେନ୍ଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ସେମାନଙ୍କୁ ପାଇଁ ଗୋଟେ ଉଦାହରଣ ରହିବ ଏବଂ ତାଙ୍କର ଜ୍ଞାନ ବର୍ଦ୍ଧନ କରିବାରେ ସହାୟତା ହୋଇପାରିବ। ବେଲ୍ ଭ୍ୟୁଠାରେ ରାଜ୍ୟର 25 ଫୁଟର ଓସାର ସହ 12 ଫୁଟ ଉଚ୍ଚତାର ପ୍ରତିମୂର୍ତ୍ତିକୁ ପ୍ରସ୍ତୁତ କରିଛନ୍ତି ମୂର୍ତ୍ତି କାରିଗର ଲକ୍ଷ୍ମୀଧର ରଣା। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଗାନ୍ଧିଜୀଙ୍କ ଓଡ଼ିଶା ଆଗମନକୁ 100 ବର୍ଷ ପୂରଣ ହେବାକୁ ନେଇ ସହରର ପ୍ରବେଶ ପଥ ବେଲ୍ଭ୍ୟୁ ଛକରେ ଏହାକୁ ସ୍ଥାନିତ କରାଯାଇଛି। କେବଳ ଏତିକି ନୁହେଁ, ବେଲ୍ଭ୍ୟୁ ଛକରେ ଏହି ପ୍ରତିମୂର୍ତ୍ତି ସମ୍ମୁଖରେ ଏକ ବିରାଟ ତଥା ଆକର୍ଷଣୀୟ ପାର୍କ ୱାଟର ଫାଉଣ୍ଟେନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଦିନ 10ଟାରେ କଟକରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଟନମେଣ୍ଟ ରୋଡ୍‌ରେ ପ୍ରତିଷ୍ଠା ହୋଇଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିବେ। ପରେ ବେଲ୍ଭ୍ୟୁ ଛକରେ ପହଞ୍ଚି ଗାନ୍ଧିଜୀଙ୍କ ବ୍ରୋଞ୍ଜ ପ୍ରତିମୂର୍ତ୍ତିକୁ ଲୋକାର୍ପଣ କରିବେ। ସେଥିପାଇଁ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ବୋଲି କହିଛନ୍ତି କଟକ ଡିସିପି। ଅନରେବଲ୍ ସିଏମ୍ର କାଲି 1 ଏପ୍ରିଲ କଟକକୁ ଭିଜିଟ୍ ଅଛି। ପ୍ରୋଗ୍ରାମରେ 2ଟା ମେନ୍ଲି ଆମର ଗୋପବନ୍ଧୁ ଗୋଟେ ଷ୍ଟାଚ୍ୟୁ ଆର୍ ବେଲ୍ଭ୍ୟୁରେ ମହାତ୍ମା ଗାନ୍ଧୀଙ୍କର ଯେଉଁ ବ୍ରୋଞ୍ଜ ମ୍ୟୁରାଲ୍ ଗୋଟେ କରାଯାଇଛି ତାକୁ ସେ ଇନୋଗ୍ରେସନ୍ କରିବେ। ଆଉ ଗୋଟେ ଘଣ୍ଟାର ପ୍ରୋଗ୍ରାମ ତା ପାଇଁ ରଖାହେଇଛି। ଆଉ ପୁଲିସର ପୁରା ଆରେଞ୍ଜମେଣ୍ଟ ଆମେ କରିଛୁ, ରାସ୍ତାରେ ରୁଟ୍ ଲାଇନିଂ ଆର୍ ସେ ମିଟିଂ ପ୍ଲେସ୍ରେ ସବୁ ଆରେଞ୍ଜମେଣ୍ଟ ତରଫରୁ କରାଯାଇଛି। ଆରାଉଣ୍ଡ 20 ପ୍ଲାଟୁନ୍ ଫୋର୍ସ ବାହାରୁ ଡିପ୍ଲୟ ହୋଇଛି। କରୋନା ପରେ କଟକକୁ ମୁଖ୍ୟମନ୍ତ୍ରୀଙ୍କ ଏହା ଦ୍ୱିତୀୟ ଗସ୍ତ। କଟକରୁ ଭିଡିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।